ନମସ୍କାର, ଓଡ଼େଗାନୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ଓଡ଼ିଶାର ପ୍ରଥମ ସାହିତ୍ୟ 3। ଆସନ୍ତୁ ଦେଖିବା କେତୋଟି ପ୍ରଶ୍ନ ଉତ୍ତର। ପ୍ରଥମ ଓଡ଼ିଆ ଗୋଇନ୍ଦା ଉପନ୍ୟାସ କ'ଣ ଓ ଏହାର ରଚନାକାର କିଏ? ଅପ୍ସନ୍ କ ନରବଳି ଚନ୍ଦ୍ରମଣି ଦାସ, ଖ ଅଦୃଶ୍ୟ ମାନବ ଯମେଶ୍ୱର ତ୍ରିପାଠୀ, ଗ ମୀରା ସିରିଜ ଯୋଗେନ୍ଦ୍ର କୁମାର ମହାନ୍ତି, ଘ ରକ୍ତ ତାଣ୍ଡବ କାଣ୍ଡୁରୀ ଚରଣ ଦାସ। ଏହାର ସଠିକ ଉତ୍ତରଟି ହେଉଛି ଅପ୍ସନ୍ କ। ପ୍ରଥମ ଓଡ଼ିଆ ଗାଥା କବିତା ସଙ୍କଳନ କ'ଣ ଓ ଏହାର ସଙ୍କଳକ କିଏ? ଅପ୍ସନ୍ କ ସାମାନ୍ୟ କଥନ ସୁରେନ୍ଦ୍ର ବାରିକ, ଖ ଅସରନ୍ତି ପିଲାଦିନ ସୀତାକାନ୍ତ ମହାପାତ୍ର, ଗ କାରା କବିତା ଗୋପବନ୍ଧୁ ଦାସ, ଘ ଆଲେଖିକା ଗୋଦାବରୀ ମିଶ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପ୍ସନ୍ ଘ। ପ୍ରଥମ ଓଡ଼ିଆ ସମ୍ବୋଧ ଗୀତିକା ସଙ୍କଳନ କ'ଣ ଓ ଏହାର ସଙ୍କଳକ କିଏ? ଅପ୍ସନ୍ କ ପରିମଳା ନରସିଂହ ସେଣ, ଖ ଉଚ୍ଛ୍ୱାସ କୁନ୍ତଳା କୁମାରୀ ସାବତ, ଗ ରସନିଧି ଘନଭଞ୍ଜ, ଘ ରସଲହରୀ ପୀତାମ୍ବର ଦେବ। ଏହାର ସଠିକ ଉତ୍ତରଟି ହେଉଛି ଅପ୍ସନ୍ ଖ। ପ୍ରଥମ ସନେଟ୍ ସଙ୍କଳନ କ'ଣ ଓ ଏହା କିଏ ସଙ୍କଳନ କରିଥିଲେ? ଅପ୍ସନ୍ କ ବସନ୍ତ ଗାଥା ମସୁଦନ ରାଓ, ଖ ରାମଲୀଳା ପୀତାମ୍ବର ରାଜେନ୍ଦ୍ର, ଗ ସପ୍ତମ ଋତୁ ରମାକାନ୍ତ ରଥ, ଘ ସକାଳ ସିନ୍ଦୁର ପ୍ରମୋଦ ସର। ଏହାର ସଠିକ ଉତ୍ତରଟି ହେଉଛି ଅପ୍ସନ୍ କ। ପ୍ରଥମ ଓଡ଼ିଆ ଅଭିଧାନ କ'ଣ ଓ ଏହା କିଏ ରଚନା କରିଥିଲେ? ଅପ୍ସନ୍ କ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଖ ପ୍ରବନ୍ଧ ମଧୁକୋଷ ବାସୁଦେବ ସାହୁ, ଗ ଗୀତା ବିଧାନ ଉପେନ୍ଦ୍ର ଭଞ୍ଜ, ଘ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପ୍ସନ୍ ଗ। ପ୍ରଥମ ଓଡ଼ିଆ ମଣିଷ ଚରିତ୍ର ବିହୀନ ଉପନ୍ୟାସ କ'ଣ ଓ କିଏ ରଚନା କରିଥିଲେ? ଅପ୍ସନ୍ କ ମାୟାବତ କାହ୍ନୁଚରଣ ମହାନ୍ତି, ଖ ସ୍ଥାବର ଜଙ୍ଗମ କୈଳାସ ପଟ୍ଟନାୟକ, ଗ ଦିନକାଳ ବିଭୂତି ପଟ୍ଟନାୟକ, ଖ ଚିହ୍ନା ଅଚିହ୍ନା ରାମଚନ୍ଦ୍ର ବେହେରା। ଏହାର ସଠିକ ଉତ୍ତରଟି ହେଉଛି ଅପ୍ସନ୍ ଖ। ପ୍ରଥମ ଓଡ଼ିଆ କ୍ଷୁଦ୍ରଗଳ୍ପ ସଙ୍କଳନ କ'ଣ ଓ କିଏ ରଚନା କରିଥିଲେ? ଅପ୍ସନ୍ କ କଥା କଦମ୍ବ ଦୈନଧି ମିଶ୍ର, ଖ ଚନ୍ଦ୍ର ଓ ତାରା ମସୁଦନ ରାଓ, ଗ ଗଳ୍ପସ୍ୱର ଏ ଫକୀରମୋହନ ସେନାପତି, ଘ ସୌଦାମିନୀ ଚନ୍ଦ୍ରଶେଖର ନନ୍ଦ। ଏହାର ସଠିକ ଉତ୍ତରଟି ହେଉଛି ଅପ୍ସନ୍ ଘ। ପ୍ରଥମ ଓଡ଼ିଆ ପୌରାଣିକ ଉପନ୍ୟାସ କ'ଣ ଓ ଏହାର ରଚନାକାର କିଏ? ଅପ୍ସନ୍ କ ମହାସତୀ ଉର୍ମିଳା ହଳଧର ନାୟକ, ଖ ସତ୍ୟବତୀ କାହ୍ନୁଚରଣ ମହାନ୍ତି, ଗ ଶକୁନ୍ତଳା ଶାନ୍ତନୁ କୁମାର ଆଚାର୍ଯ୍ୟ, ଘ ନୀଳଶୈଳ ସୁରେନ୍ଦ୍ର ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ଅପ୍ସନ୍ ଖ। ପ୍ରଥମ ମାର୍କ୍ସବାଦୀ ଗଳ୍ପର ନାମ କ'ଣ ଓ ଏହା କିଏ ରଚନା କରିଥିଲେ? ଅପ୍ସନ୍ କ ଶିକାର ଭଗବତୀ ଚରଣ ପାଣିଗ୍ରାହୀ, ଖ ବୁଢ଼ା ଶଙ୍କାରୀ ଲକ୍ଷ୍ମୀକାନ୍ତ ମହାପାତ୍ର, ଗ ପାଣୁ ମିଶ୍ରୀ ଗୋଦାବରୀ ମିଶ୍ର, ଘ ପ୍ରତିଦାନ ରାଜକିଶୋର ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ଅପ୍ସନ୍ କ। ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରତିଷ୍ଠା କାଳ କେବେ ଓ ଏହାର ପ୍ରଥମ ସଭାପତି କିଏ? ଅପ୍ସନ୍ କ 1956 ମଧୁସୂଦନ ଦାସ, ଖ 1955 ଗୋପବନ୍ଧୁ ଦାସ, ଗ 1954 ନୀଳକଣ୍ଠ ଦାସ, ଘ 1957 ନୀଳକଣ୍ଠ ଦାସ। ଏହାର ସଠିକ ଉତ୍ତରଟି ହେଉଛି ଅପ୍ସନ୍ ଘ। ପ୍ରଥମ ଓଡ଼ିଆ ଯୌନ ଉପନ୍ୟାସ କ'ଣ ଓ ଏହା କେବେ ପ୍ରକାଶିତ ହୋଇଥିଲା? ଅପ୍ସନ୍ କ ସବୁଜ 1923, ଖ ବାସନ୍ତୀ 1922, ଗ ବାସନ୍ତୀ 1923, ଘ ପାମିଲା 1740। ଏହାର ସଠିକ ଉତ୍ତରଟି ହେଉଛି ଅପ୍ସନ୍ ଖ। ପ୍ରଥମ ଓଡ଼ିଆ ପ୍ରବନ୍ଧ ସଙ୍କଳନ କ'ଣ ଓ ଏହାର ସଙ୍କଳକ କିଏ? ଅପ୍ସନ୍ କ ପ୍ରବନ୍ଧ ସାର ଜଗବନ୍ଧୁ ସିଂ, ଖ ପ୍ରବନ୍ଧାବଳୀ ଶ୍ୟାମସୁନ୍ଦର, ଗ ପ୍ରବନ୍ଧମାଳା ମସୁଦନ ରାଓ, ଘ ପ୍ରବନ୍ଧ ପାଠ ମୃତ୍ୟୁଞ୍ଜୟ ରଥ। ଏହାର ସଠିକ ଉତ୍ତରଟି ହେଉଛି ଅପ୍ସନ୍ ଗ।
ପ୍ରଥମ ଓଡ଼ିଆ ରାମାୟଣର ରଚୟିତା କିଏ ଓ ଏହି ରାମାୟଣର ଅନ୍ୟ ନାମ କ'ଣ? ଅପସନ୍ କ ସାରଳା ଦାସ ବିଲଙ୍କା ରାମାୟଣ, ଖ ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ, ଗ ହଳଧର ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ, ଘ ବଳରାମ ଦାସ ଜଗମୋହନ ରାମାୟଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଘ। ଲୋକ ସାହିତ୍ୟ ସଂଗ୍ରାହକ ଚକ୍ରଧର ମହାପାତ୍ରଙ୍କ ପ୍ରଥମ ସଂକଳନ ପୁସ୍ତକର ନାମ କ'ଣ ଓ କେବେ ପ୍ରକାଶିତ ହୋଇଥିଲା? ଅପସନ୍ କ ଗାଉଁଲି ଗୀତ ଚୁମ୍ବକ 1949, ଖ ଉତ୍କଳ ଗାଉଁଲି ଗୀତ 1959, ଗ ଓଡ଼ିଆ ଲୋକଗୀତ 1994, ଘ ଓଡ଼ିଆ ଗ୍ରାମ୍ୟ ଗୀତ 1949। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ କ। ପ୍ରଥମ ଓଡ଼ିଆ ଭାଗବତର ରଚୟିତା କିଏ ଓ ସେ କେଉଁ ଯୁଗର ରଚନାକାର? ଅପସନ୍ କ ଶିଶୁ ଅନନ୍ତ ଦାସ ଆଦ୍ୟ ପଞ୍ଚସଖା, ଖ ଅତିବଡ଼ି ଜଗନ୍ନାଥ ଦାସ ପଞ୍ଚସଖା, ଗ ଜଗନ୍ନାଥ ଦାସ ଦ୍ୱିତୀୟଯୁଗ, ଘ ବଳରାମ ଦାସ ପଞ୍ଚସଖା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଖ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତାହେଲେ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିବେ ବୋଲି ମୋର ଆଶା। ଧନ୍ୟବାଦ।